ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଧ୍ରୁବ ଚରିତ। ମନୁ ମହାରାଜଙ୍କର ଦୁଇଟି ପୁତ୍ର ଥିଲେ, ଉତ୍ତାନପାଦ ଓ ପ୍ରିୟବ୍ରତ। ଉତ୍ଥିତ ହୋଇଛି ପାଦ ଯାହାର, ସେ ଉତ୍ତାନପାଦ। ମୁଣ୍ଡ ତଳକୁ ଗୋଡ଼ ଉପରକୁ ଯାହାର ଥାଏ, ସେ ଉତ୍ତାନପାଦ। ଜନ୍ମ ସମୟରେ ସମସ୍ତେ ଉତ୍ତାନପାଦ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତିର ଦୁଇ ପ୍ରକାର ରୁଚି ଥାଏ, ସୁନୀତି ଓ ସୁରୁଚି। ଶରୀର ଶୋଭାବର୍ଦ୍ଧନ ପାଇଁ ଯାହା କରାଯାଏ, ତାହା ସୁରୁଚି ଅଟେ। ତାହା କ୍ଷଣସ୍ଥାୟୀ ଓ ବିନାଶୀ ଅଟେ। ସୁନୀତି ଶରୀର ପ୍ରତି ଧ୍ୟାନ ନ ଦେଇ ଆତ୍ମାର ଉନ୍ନତି ନିମନ୍ତେ କାର୍ଯ୍ୟ କରେ। ଉତ୍ତାନପାଦ ରାଜାଙ୍କର ସୁନୀତି ଓ ସୁରୁଚି ନାମକ ଦୁଇଟି ପତ୍ନୀ ଥିଲେ। ରାଜାଙ୍କର ସୁରୁଚି ଉପରେ ଅଧିକ ସ୍ନେହ ଥିଲା। ସୁନୀତିଙ୍କର ପୁତ୍ର ଧ୍ରୁବ ଓ ସୁରୁଚିଙ୍କର ପୁତ୍ର ଉତ୍ତମ ଥିଲେ। ଥରେ ଧ୍ରୁବ ରାଜାଙ୍କ କୋଳରେ ବସିଥିବାରୁ ବିମାତା ସୁରୁଚି ଦେଖିଲେ। ତାହା ତାଙ୍କୁ ଅସହ୍ୟ ହେବାରୁ କୋଳରୁ ଟାଣି ଆଣିଲେ। ପିତାଙ୍କ କୋଳରେ ବସିବାକୁ ହେଲେ ତୋତେ ତପସ୍ୟା କରିବାକୁ ହେବ। ବାଳକ ଧ୍ରୁବ କାନ୍ଦି କାନ୍ଦି ଏସବୁ କଥା ମାତାଙ୍କ ଆଗରେ ଜଣାଇଲେ। ସୁନୀତି ମାତା କହିଲେ, ହେ ପୁତ୍ର, ବିମାତା ଠିକ୍ କହିଛନ୍ତି, ତୋତେ ତପସ୍ୟା କରିବାକୁ ହେବ। ଏଥିପାଇଁ ବନ ପ୍ରଦେଶ ଉପଯୁକ୍ତ ସ୍ଥାନ ଅଟେ। ତୁ ଏବେ ସର୍ବଧର୍ମ ତେଜ ପରମ ପୁରୁଷଙ୍କୁ ଭଜ। ସେ ଭୃତ୍ୟ ବତ୍ସଳ ପୟର, ହେ ପୁତ୍ର, ବେଗେ ଆଶ୍ରେ କର। ସେ ପଦ୍ମ ପାଦେ ଆଶ୍ରେ କର, ସମସ୍ତ ତାପ ହେବ ଦୂର। ମାତାଙ୍କ ଆଦେଶ ପାଇ ଧ୍ରୁବ ବନଯାତ୍ରାକୁ ବାହାରି ପଡ଼ିଲା। ଗଲାବେଳେ ପିତା ଓ ବିମାତାଙ୍କଠାରୁ ଆଶୀର୍ବାଦ ମାଗିନେଲା। ସୁନୀତି ମାତା କହିଲେ, ହେ ପୁତ୍ର, ତୁ ନାରାୟଣଙ୍କୁ ସ୍ମରଣ କରି ବନଯାତ୍ରା କର। ନାରଦ ବିଚାର କଲେ, ବାଳକ ଧ୍ରୁବ ସତ୍ସଙ୍ଗ ନ କରି ବନକୁ ଯାଉଅଛି। ତେଣୁ ନାରଦ ପଥ ଓଗାଳି ପଚାରିଲେ, ହେ ବାଳକ, କୁଆଡ଼େ ଯାଉଛୁ? ଧ୍ରୁବ ବନଯାତ୍ରା କଥା କହିଲେ। ନାରଦ କହିଲେ, ବନପ୍ରଦେଶରେ ବହୁ ହିଂସ୍ରଜନ୍ତୁ ବାସ କରନ୍ତି। ସେଠାରେ ତୋର ଜୀବନ ପ୍ରତି ବିପଦ ଅଛି। ବାଳକ ବୟସ ତପସ୍ୟାର ଉପଯୁକ୍ତ ବୟସ ନୁହେଁ। ତେଣୁ ତୁ ଫେରିଯାଆ। ଧ୍ରୁବ କହିଲା, ମୋର ସାଙ୍ଗରେ ମାଙ୍କ ଆଶୀର୍ବାଦ ଅଛି ଓ ମୋତେ ନାରାୟଣ ସହାୟ ଅଟନ୍ତି। ତେଣୁ ମୁଁ ଘରକୁ ଫେରିବି ନାହିଁ। ତାର ଦୃଢ଼ ମନୋବଳ ଜାଣିପାରି ନାରଦ ତାର ମୁଣ୍ଡକୁ ସ୍ପର୍ଶ କରି ଆଶୀର୍ବାଦ ଦେଲେ। ଗୁରୁ ଭାବରେ ମନ୍ତ୍ର ପ୍ରଦାନ କଲେ, ଓଁ ନମୋ ଭଗବତେ ବାସୁଦେବାୟ। ଧ୍ରୁବ ସତ୍ସଙ୍ଗ ଲାଭ କଲା। ଗୁରୁଙ୍କଠାରୁ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ଗ୍ରହଣ କଲା। ନାରଦଙ୍କୁ ପରିକ୍ରମା କରି ପ୍ରଣାମ ଜଣାଇ ମଧୁବନ ଅଭିମୁଖେ ଯାତ୍ରା କଲା। ଯମୁନା ନଦୀ କୂଳରେ ଏହି ପବିତ୍ର ସ୍ଥାନରେ ବସି ଧ୍ୟାନ ଆରମ୍ଭ କଲା। ପ୍ରଥମେ ଫଳାହାର, ପରେ ଜଳାହାର, ତାପରେ ଶୁଷ୍କ ପତ୍ର ଓ ଶେଷରେ ବାୟୁ ସେବନ କରି କଠୋର ତପସ୍ୟା କଲା। ପ୍ରଥମେ ଗୋଟିଏ ପାଦରେ ଓ ପରେ ଗୋଟିଏ ଆଙ୍ଗୁଠିରେ ଭରା ଦେଇ ଗୁରୁଦତ୍ତ ମନ୍ତ୍ର ଉଚ୍ଚାରଣ କରନ୍ତେ ତ୍ରିଲୋକ କମ୍ପି ଉଠିଲା। ଧ୍ରୁବ ଅଙ୍ଗୁଷ୍ଠ ଅଗ୍ର ଲାଗି ମହୀ ହୋଇଲା ଦୁଃଖ ଭାଗି। ଦେବତାମାନେ ପ୍ରଭୁଙ୍କୁ ଗୁହାରି କଲେ। ପ୍ରଭୁ କହିଲେ, ମୁଁ ସେହି ପ୍ରିୟ ଭକ୍ତଙ୍କୁ ଦର୍ଶନ କରିବାକୁ ଯିବି। ପ୍ରଭୁ ଯାଇ ଧ୍ରୁବ ସମ୍ମୁଖରେ ଉପସ୍ଥିତ ହେଲେ। ନିଜ ହୃଦୟ ପ୍ରଦେଶରେ ନାରାୟଣ ଦର୍ଶନ କରୁଥିବାରୁ ସମ୍ମୁଖସ୍ଥ ପ୍ରଭୁଙ୍କୁ ସେ ଦେଖିପାରିଲା ନାହିଁ। ଧ୍ରୁବ ଗାଲରେ ଶଙ୍ଖ ଲଗାଇ ହୃଦୟରୁ ଅନ୍ତର୍ହିତ ହେଲେ। ଧ୍ରୁବ ଦେଖିଲା, ହୃଦୟର ନାରାୟଣ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ପ୍ରଭୁଙ୍କୁ ପ୍ରଣିପାତ କଲା। ଉତ୍ତାନପାଦ ରାଜବଳା ତପେ ବିଷ୍ଣୁଙ୍କୁ ତୋଷ କଲା, ଧ୍ରୁବ ସ୍ତୁତି ଆରମ୍ଭ କଲା। ନମସ୍ତେ ପ୍ରଭୁ ଭଗବାନ, ବ୍ରହ୍ମ ପୁରୁଷ ତୋର ନାମ। ବ୍ରହ୍ମା ଯେ ଜଡ଼ ରୂପେ ଥିଲା, ତୋ ପାଦେ ଶରଣ ପଶିଲା। ଭଗବାନ ପ୍ରୀତ ହୋଇ ବର ଯାଚିଦେଲେ। ଧ୍ରୁବ କହିଲା, ମୋତେ ସତ୍ସଙ୍ଗ ଲାଭ ହେଉ। ପ୍ରଭୁ କହିଲେ, ତୁ ରାଜ୍ୟକୁ ଫେରି ରାଜା ହୁଅ। ମୋର ଆଶୀର୍ବାଦ ଯୋଗୁଁ ତୋତେ ବିଷୟ ବାସନା ସ୍ପର୍ଶ କରିପାରିବ ନାହିଁ। ଶେଷରେ ତୁ ମୋତେ ଲାଭ କରିବୁ। ଧ୍ରୁବ ବନକୁ ଚାଲିଯିବା ପରେ ନାରଦ ଉତ୍ତାନପାଦ ରାଜା ପାଖକୁ ଯାଇ କହିଲେ, ହେ ରାଜା, ତୁ ଶୋକ ପରିହାର କରି ସାତ୍ତ୍ୱିକ କର୍ମ କର, ଦାନ କର, ଧର୍ମ କାର୍ଯ୍ୟ କର, ସାତ୍ତ୍ୱିକ ଆହାର ସେବନ କରି ଈଶ୍ୱର କର୍ମ କଲେ ତୋର ପୁତ୍ର ସିଦ୍ଧି ଲାଭ କରିବ। ରାଜା ନାରଦଙ୍କ ଉପଦେଶାନୁସାରେ କାର୍ଯ୍ୟ କଲେ। ଧ୍ରୁବ ତପସ୍ୟାରୁ ଫେରିବାର ଖବର ପାଇ ରାଜା ଧ୍ରୁବ ପାଖକୁ ଧାଇଁଗଲେ। ଧ୍ରୁବ କହିଲା, ମୁଁ ଯେଉଁ ବିମାତାଙ୍କ ଯୋଗୁଁ ଈଶ୍ୱର ଦର୍ଶନ କଲି, ପ୍ରଥମେ ତାଙ୍କୁ ମୁଁ ବନ୍ଦନା କରିବି। ବ୍ରହ୍ମ ସମ୍ବନ୍ଧରୁ ଫେରିଥିବା ଧ୍ରୁବଙ୍କୁ ଯେ ଦେଖିଲା, ସେ ଆନନ୍ଦିତ ହେଲା। ଧ୍ରୁବ ରାଜ୍ୟରେ ରାଜା ହେଲେ। ଧନ୍ୟବାଦ।